ପିଣ୍ଟୁ ମାଇତି ଅଛନ୍ତି, ସେ ତ ମାଇତି, ଆପଣ ଯେଉଁ କଥା ମୂଳରୁ କହୁଥିଲେ ଯେ ଶିକାର ହେଉଛି, ଆପଣ ଅଭିଯୋଗ କରୁଛନ୍ତି, ବନ ବିଭାଗ ଚୁପ୍, ନିଆଁ ଲାଗୁଛି, ମଣିଷ ଯାଇ ନିଆଁ ଲଗାଉଛନ୍ତି, ବନ ବିଭାଗ ଚୁପ୍। ବନ ବିଭାଗ ପାଖରେ ଏକରେ ସମ୍ବଳ ନାହିଁ, ସାଧନ ନାହିଁ, ଦୁଇରେ ଘଟଣାକୁ ଲୁଚାଇବା ପାଇଁ ଉଦ୍ୟମ ହେଉଛି, ତିନିରେ ଯେତେବେଳେ ମୟୂରଭଞ୍ଜ ଏସ୍ପି ଟ୍ୱିଟ୍ କରି ଫଟୋ ସାମ୍ନାକୁ ଆଣିଲେ ଯେ ପୋଲିସ ଯାଇ ନିଆଁ ଲିଭାଉଛନ୍ତି, ତା ଅର୍ଥ ବନ ବିଭାଗ ପାଖରେ ଯେଉଁ ସାଧନ ନାହିଁ ସେ କଥା ତାହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ବର୍ତ୍ତମାନ ସରକାର କହୁଛନ୍ତି ଓଡ୍ରାଫ୍ ଟିମ୍ ଯିବେ, ଟାସ୍କଫୋର୍ସ ଗଠନ ହେବ, ଆପଣଙ୍କୁ ଲାଗୁଛି ଏଇ ସ୍ଥିତିରେ ନିଆଁ ଆୟତ ହେବ? ପିଣ୍ଟୁ ବାବୁ, ନିଆଁ ଲାଗିବା ଆଉ ନିଆଁ ଲଗେଇବା ଦୁଇଟା ଅଲଗା ଅଲଗା କଥା। ନିଆଁ ଆପେ ଲାଗୁ କି କିଏ ନିଆଁ ଲଗେଇ ଦଉ, ଯୋଉମାନେ ଦାୟିତ୍ୱରେ ଥିଲେ ସେମାନେ କରୁଥିଲେ କଣ? ସେକେଣ୍ଡ କଥା ହଉଛି ସରକାର ତାର ଗଣମାଧ୍ୟମ ଏବେ ରାଜ୍ୟର ସବୁଠୁ ବଡ ଶିମିଳିପାଳ ଜଳୁଛି, ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି, କଣ ସରକାର ଜାଣିନଥିଲେ? ତାଙ୍କର 30 ଜଣ ଏମ୍ଏଲ୍ଏ ଆସିଲେ ମୟୂରଭଞ୍ଜ ଜିଲ୍ଲାରେ ଖେଳ କରେଇଲେ, ଶିମିଳିପାଳ ପାଦସେ ଗୋଟେ ହୋଟେଲରେ ରହିଲେ ଅରଣ୍ୟ ନିବାସରେ, ସେମାନେ କଣ ସରକାରଙ୍କୁ ଖବର ଦେଲେନି ଯେ ଶିମିଳିପାଳ ଜଳୁଛି? ନା ସରକାର ଜାଣିଥିଲେ ନା ଜାଣିକି ଅଜ୍ଞାତ କରିବାର ମାନେ ରୋଲ କରୁଥିଲେ। କେବେ ଯାଇଥିଲେ 30 ଏମ୍ଏଲ୍ଏ? ଖେଳ ଥିଲା ଦୁଇ ଆସିକି 30 MP MLA ମନ୍ତ୍ରୀ ସବୁ ଆମ ଶିମିଳିପାଳ ଥିବା ଗୋଟେ ଅରଣ୍ୟ ନିବାସ ହୋଟେଲରେ ରହିଲେ, ମଜ ମଜଲିସ୍ କଲେ, ମାତ୍ର ସେମାନଙ୍କୁ ନଜର ଆସିଲାନି ସେଇଠୁ 1 କିଲୋମିଟର ଦୂରରେ ଶିମିଳିପାଳ ଜଳୁଛି। କଣ ସେମାନେ ଜାଣିନଥିଲେ ନା ନ ଜାଣିବାର ଅଭିନୟ କରୁଥିଲେ? ସରକାର କଣ ଜାଣିନଥିଲେ? ସରକାର ସବୁ ଜାଣିଥିଲେ, ମାତ୍ର ସରକାରଙ୍କର ବୈମାତ୍ରିକ ମନୋଭାବ ପାଇଁ ଆଜି ଶିମିଳିପାଳ ଜଳୁଛି। ଜଣେ ନଜଣିଆ ଟିମ୍ ଆଜି କଲେ କଣ ସରକାର ଆଗରୁ କରିପାରିନଥାନ୍ତେ? ଯୋଉ ଟିମ୍ କଲେ ସେଇ ତ ସେଇମାନଙ୍କୁ ରଖିଲେ। ଯଦି 30 ବର୍ଷ ଭିତରେ ନିଆଯାଏ ଶିମିଳିପାଳର ଫରେଷ୍ଟ ଡିପାର୍ଟମେଣ୍ଟର 30 ବର୍ଷର କାର୍ଯ୍ୟକଳାପ ଭିତରେ ଦୃଷ୍ଟି ରଖାଯାଏ ଯେ ଶିମିଳିପାଳର 30 ବର୍ଷ କାର୍ଯ୍ୟଦକ୍ଷତା ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲା ପରେ ଶିମିଳିପାଳର ଉନ୍ନତି ହେଇଛି ନା ଶିମିଳିପାଳର ଅବନ୍ନତି ହେଇଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଫରେଷ୍ଟ ଡିପାର୍ଟମେଣ୍ଟରେ କଣ କରୁଛି। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ କଣ କରୁଛି ଏଥିରୁ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। ଶେଷରେ ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ବିଶ୍ୱଜିତ ବାବୁ ଆପଣଙ୍କ ପାଖରୁ। ଆଜି PCCF କହୁଛନ୍ତି ଯେ ଆଡ଼ଭାନ୍ସ ଟେକ୍ନୋଲୋଜି ଆମ ପାଖରେ ଅଛି, କିନ୍ତୁ ତା ସତ୍ତ୍ୱେ ସେ କଥା ମଧ୍ୟ ମାନୁଛନ୍ତି ଯେ ମ୍ୟାନ୍ ପାୱାରକୁ ଆହୁରି ବଢ଼େଇବାକୁ ପଡ଼ିବ। ଯଦି ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଲୋକ ନାହାନ୍ତି, ତାହେଲେ ବର୍ତ୍ତମାନ ସ୍ଥିତିରେ ଶିମିଳିପାଳରେ ଯେଉଁ ନିଆଁ ଲାଗିଛି ତାହା ଆୟତ ହେବ କେମିତି? ଦେଖନ୍ତୁ, ଶିମିଳିପାଳ ଏବେ ଯେଉଁ ଜଳୁଛି ସେ ନିଆଁ କଣ୍ଟ୍ରୋଲ ହେବ ଦୁଇଟା କାରଣ, ଯେ ଆଇଦର ବର୍ଷା କିଛି ହେବ, ବର୍ଷାରେ ନିଆଁ ମନକୁ ମନେ ବନ୍ଦ ହେଇଯିବ, ନହେଲେ ଯେତିକି ଜଳିବା କଥା ଜଳିଗଲା ପରେ ନିଆଁ ବନ୍ଦ ହେବ ଅଟୋମେଟିକ, କାରଣ ଆଉ ତାକୁ ଇନ୍ଧନ ନଥିବ ଜଳିବା ପାଇଁ। କିନ୍ତୁ ଯେଉଁ PCCF କହୁଛନ୍ତି ଯେ ଆମ ପାଖରେ ଟେକ୍ନୋଲୋଜି ଆଜି ନୁହେଁ, ବହୁତ ବର୍ଷ ହେଲା ଆସିକି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଦିନକୁ 2 ଥର ଦେଉଛି ତାଙ୍କ ଆଲର୍ଟ, ଫାୟାର ଆଲର୍ଟ, ଏବଂ ଡାଇରେକ୍ଟ ତାର ଆପ୍ ଅଛି, ସବୁ DFO ମୋବାଇଲରେ ଅଛି, ଯେଉଁଥିରେ କି ସେମାନେ ଡାଇରେକ୍ଟଲି ପାଉଛନ୍ତି ଆଲର୍ଟ ଯେ କେଉଁ କେଉଁ ଜାଗାରେ GPS ଲୋକେସନ ସହିତ। କିନ୍ତୁ ତାପରେ କ'ଣ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ, ତାପରେ କ'ଣ ଅସୁବିଧା ହେଉଛି ମୁଁ ଆପଣଙ୍କୁ କହିଦେଉଛି। ଲୋକ ଏଙ୍କ ପାଖରେ ନାହାନ୍ତି, ଯେତିକି ବଜେଟ୍ ରଖିବା କଥା ନିଆଁ ଲଢ଼ିବା ପାଇଁ ସେତିକି ବଜେଟ୍ ଏମାନେ ଖର୍ଚ୍ଚ କରୁନାହାନ୍ତି। ମୋ ହିସାବରେ ଯେଉଁ 25 କୋଟି 30 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରୁଛୁ, ସେଟା 300 କୋଟି 1500 କୋଟି ଖର୍ଚ୍ଚ କରିବା କଥା। କିନ୍ତୁ ଯେଉଁ ଜଙ୍ଗଲ ଜଳୁଛି ତାର ମୂଲ୍ୟ ଆପଣ ଯଦି କରିବେ, ତାହେଲେ 30,000-40,000 କୋଟି ଟଙ୍କା ଜଙ୍ଗଲ ସବୁ ବର୍ଷ ଓଡ଼ିଶାରେ ଆମେ ହରେଇ ବସୁଛୁ ନିଆଁ ପାଇଁ। ତେଣୁ 30,000-40,000 କୋଟି ଟଙ୍କା ଜଙ୍ଗଲ ବଞ୍ଚିବା ପାଇଁ ଆମକୁ 300-500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅସୁବିଧା କ'ଣ ଅଛି? ସେଟା ବି ପଇସା କ'ଣ ନାହିଁ ଆମ ପାଖରେ? ଅଛି ନିଶ୍ଚିତ ଭାବରେ, କାମ୍ପା ବଜେଟ୍ ଅଛି, ବିଭିନ୍ନ ବଜେଟ୍ ଅଛି, କିନ୍ତୁ କାମ୍ପା ପଇସା ସେମାନେ ପ୍ଲାଣ୍ଟେସନ୍ କରିବେ, ଟୁରିଜମ୍ କରିବେ, ବେକାର ଜିନିଷରେ ଖର୍ଚ୍ଚ କରିବେ। କିନ୍ତୁ ସମୟ ସରି ଆସୁଛି, କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଆମ ପାଖରେ ସାଧନ ଅଛି ବୋଲି ଆପଣ କହୁଛନ୍ତି, ଟଙ୍କା ଅଛି କିନ୍ତୁ ଆନ୍ତରିକତା ନାହିଁ, ସେଇଥିପାଇଁ ବୋଧ ହୁଏ ଶିମିଳିପାଳରେ ସେଇଆ ହେଇଛି ଯେ ସରକାର ଜାଣିଥିଲେ ମଧ୍ୟ ଏ ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଆମ ପାଖରେ ଆଡ଼ଭାନ୍ସ ଟେକ୍ନୋଲୋଜି ମଧ୍ୟ ଅଛି, ସମସ୍ତଙ୍କ ପାଖକୁ DFO ସେ ଆପ୍ରେ ଖବର ଯାଉଛି ନିର୍ଦ୍ଦିଷ୍ଟ ଭାବରେ, GPS ସିଷ୍ଟମରେ ଇଏ ଆଲର୍ଟ ମଧ୍ୟ ଆସୁଛି କେଉଁ ଜାଗାରେ ନିଆଁ ଲାଗିଛି, ଯଦି ଖବର ଆସୁଛି ଆମ ପାଖରେ ଲୋକ ନାହାନ୍ତି ଯେ ସେ ସ୍ଥାନକୁ ପଠାଇକି ତାକୁ ଲିଭାଇବା ପାଇଁ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ନିଆଁକୁ ଆୟତ କରାଯିବା ସମ୍ଭବ କି, ଯେଉଁ ଟାସ୍କଫୋର୍ସ ଗଠନ କରାଯାଇଛି ଏ ଟାସ୍କଫୋର୍ସ ଏଇ ନିଆଁକୁ ଆୟତ କରିପାରିବ କି, ନା ବର୍ଷା ହିଁ ଏକମାତ୍ର ଭରସା? ସମୟ କହିବ ଯେ ଯଦି ବର୍ଷା ହେଉଛି ତାହେଲେ ନିଆଁ ଆୟତ ହେବ, ନା ଟାସ୍କଫୋର୍ସ ଯାଇକି ଓଡ୍ରାଫ୍ ଟିମ୍ ଯାଇକି ଏ ନିଆଁକୁ ଆୟତ କରିବ?